ପୁରୀରେ ଗଜପତି ପ୍ରତାପ ଭାନୁଦେବ ତାଙ୍କ ନିକଟକୁ ଯେତେବେଳେ କଥା ଗଲା ତ ପ୍ରତାପ ଭାନୁଦେବ ତାଙ୍କୁ କହିଲେ ତମେ କ'ଣ ଏମିତି କରିପାରୁଛ? ତେଣୁ ସେ କହିଲେ ତମେ ମୁଁ ଯାହା କହିବି କ'ଣ ସେଇଆ ହବ? ମୁଁ ଯେତେବେଳେ କହିବି ସେତେବେଳେ ବର୍ଷା ହବ? କହିଲେ ଆଜ୍ଞା, ମୁଁ ସେ ବର ପାଇଛି। ଏବଂ ସାଙ୍ଗେ ସାଙ୍ଗେ ସେ କହିଲେ ଏଇଠି ତାହେଲେ ବର୍ଷା ହଉ। ସେ ଛୁଆର ଭାଇ ସାଙ୍ଗେ ସାଙ୍ଗେ ଇନ୍ଦ୍ରଙ୍କୁ ସ୍ମରଣ କଲେ, ସେଇଠି ବର୍ଷା ହେଲା। ଏବଂ ସେ କହିଲେ ଇଏ I'm sorry।